ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର ଅଫିସ ଘର ସମେତ ଉଦୟଙ୍କ ଛଅ ଠିକଣାରେ ରେଡ୍ ଭୁବନେଶ୍ୱର ଘରେ ଚଢ଼ାଉରେ ସାମ୍ନାକୁ ଆସିଲା ଆଲିସାନ ବଙ୍ଗଳା ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଉଭା ଯେତିକି ପୋତା ବି ସେତିକି ଆଖି ଖୁସି ହେଲା ଭଳି ସମ୍ପତ୍ତି ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ତାଜୁବ ଭିଜିଲାନ୍ସ ରିମୋଟ୍ରେ ଖୋଲୁଛି ଗେଟ୍ କବାଟ ଏବଂ ଚାଲୁଛି ଫ୍ୟାନ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଘରୁ ମିଳିଛି ପୁଳା ପୁଳା ଟଙ୍କା ଓ ସୁନା ଏ କୁବେର ବାବୁଙ୍କର ଚାକିରି କାଳ କେତେ ଦିନ ଥିଲା ସେ କେତେ ଟଙ୍କା ଦରମା ପାଉଥିଲେ ଆଚାର୍ଯ୍ୟ ବିହାରରେ ଥିବା ଆଲିସାନ ଘର କାହା ନାଁରେ ରହିଛି ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ରେଡ୍ରେ ସାମିଲ ଅଛନ୍ତି ନଅ ଜଣ ଡିଏସ୍ପି ନଅ ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ପୂର୍ବ ସରକାରରେ ଏମାନେ କେଉଁଭଳି ଭାବରେ ଦୁର୍ନୀତିଖୋର ଲାଞ୍ଚଖୋର ଅଫିସର ଥିଲେ ତେବେ ମୋହନ ସରକାର ଯେତେବେଳେ ରାଜ୍ୟରେ ଗଠନ କରାଯାଇଛି ତେବେ ମୋହନ ସରକାର ମଧ୍ୟ ଯେତେବେଳେ ଭିଜିଲାନ୍ସର ସଚେତନତା ସପ୍ତାହ ଆରମ୍ଭ ହୋଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଇଏ ତ ଆପଣ ଫିଲ୍ମ ଟ୍ରେଲର ଦେଖୁଛନ୍ତି ପୁରା ତ ଫିଲ୍ମ ବାକି ଅଛି ତେବେ ନିଶ୍ଚିତ ଭାବରେ ଯେଉଁ ସରକାରୀ ଅଧିକାରୀମାନେ ଲାଞ୍ଚଖୋର ଥିବେ ଯେଉଁ ସରକାରୀ ଅଧିକାରୀମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବେ ସେମାନଙ୍କର ଘର କବାଟ ଠକ୍ ଠକ୍ କରିବ ଭିଜିଲାନ୍ସ ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର ଭୁବନେଶ୍ୱରରେ 3,22,00,000 ଟଙ୍କାର ରହିଛି ଚାରି ମହଲା ଘର ଗୋଟିଏ ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ଓ ଖୋର୍ଦ୍ଧାରେ 3 ଉଚ୍ଚ ଦରର ପ୍ଲଟ୍ ଠାବ ହୋଇଛି ଏଥିସହ 33,00,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଘରୁ ଜବତ ହୋଇଛି 4.5,00,000 ନଗଦ ଟଙ୍କା ଗୋଟିଏ ଦୁଇ ଚକିଆ ଗାଡ଼ି ରହିଛି ଉଦୟ ସିଂଙ୍କର ଆଚାର୍ଯ୍ୟ ବିହାରରେ ଥିବା ଆଲିସାନ ଘରର ମୂଲ୍ୟ ଏବଂ ମାପ ନିର୍ଦ୍ଧାରଣ କରିଛି ଭିଜିଲାନ୍ସ ଟିମ୍ ପୁଳା ପୁଳା ଟଙ୍କା ସୁନା ଏବଂ ଆଖି ଝଲସିଲା ବୋଲି ଘର ତେବେ ଭିଜିଲାନ୍ସ ଟିମ୍ ଯେତେବେଳେ ଛାନଭିନ୍ କରିଥିଲା ଭିଜିଲାନ୍ସ ଟିମ୍ ଯେତେବେଳେ ଯାଞ୍ଚ କରିଥିଲା ତେବେ ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା ଏ ବାବୁଙ୍କର କେତେ ସମ୍ପତ୍ତି ରହିଛି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ବାବୁଙ୍କ ନାଁରେ କେତୋଟି ପିଟିସନ୍ ଦାଖଲ ହୋଇଥିଲା ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ଶେଷ ହେବ ଆଚାର୍ଯ୍ୟ ବିହାର 504 ପ୍ଲଟରେ ଥିବା ଘର ସମେତ ପୁରୀ ବାଲୁଖଣ୍ଡ 430 ବି ବ୍ଲକର ଚତୁର୍ଥ ମହଲାରେ ଥିବା ଫ୍ଲାଟ୍ ଜଙ୍କିଆ ମୁଣ୍ଡମ୍ବାରେ ଥିବା ପୈତୃକ ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍ ଏଥିସହ ଭୁବନେଶ୍ୱର ଇଡ୍କୋ କାର୍ଯ୍ୟାଳୟ ଜଙ୍କିଆଠାରେ ଥିବା କ୍ରସର ଏବଂ ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି ଚଢ଼ାଉ ଶେଷ ହେବା ପରେ ଜବତ ସମ୍ପତ୍ତିର ଆକଳନ ହେବ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ନିରୋଜ ରାଠୋରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ